ଦୀର୍ଘ ସତଚାଳିଶ ବର୍ଷ ପରେ ବି ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଚିଲିକାତିରେ ଦିବଂଗତ ଅଭିନେତା ବିଜୟ ମହାନ୍ତିଙ୍କୁ ମନେ ପକାଇଛନ୍ତି ଦର୍ଶକ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କ ଅଭାବ ଉପଲବ୍ଧି ହୋଇଛି ଉଚ୍ଚକୋଟିର କାହାଣୀ ଓ କଳାକାରଙ୍କ ନିଖୁଣ ଅଭିନୟରେ ବିଭୋର ହୋଇଛନ୍ତି ଚଳଚ୍ଚିତ୍ର ପ୍ରେମୀ ଅନ୍ୟ ଭାଷାଭାଷୀର ଚଳଚ୍ଚିତ୍ର ଠାରୁ ଓଡ଼ିଆ ଚଳଚ୍ଚିତ୍ର କୌଣସି ଗୁଣରେ କମ୍ ନୁହେଁ ଚାରି ଦଶନ୍ଧି ପରେ ତାହାର ପ୍ରମାଣ ଦେଇଛି ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଚିଲିକାତିରେ ଶନିବାର ପୁରୀ ପୌର ସଦନରେ ଏହାର ପ୍ରସାରଣ କରାଯାଇଛି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଭାପତି ହରିହର ମିଶ୍ର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଏହି ଅବସରରେ ଅଭିନେତ୍ରୀ ତନ୍ଦ୍ରା ରାୟ ଚଳଚ୍ଚିତ୍ର ସ୍ୱତ୍ୱାଧିକାରୀ ଲୋକନାଥ ରାଉତରାୟ ଅଭିନେତା ସୁଧାଂଶୁ ଭୂଷଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମିଶ୍ର ନୃତ୍ୟଶିଳ୍ପୀ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଓ ବସନ୍ତ ମହାନ୍ତି କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର ଅଭିନେତ୍ରୀ ମଞ୍ଜୁ ପ୍ରଧାନ ଅଭିନେତା ଲକ୍ଷ୍ମୀଧର ତ୍ରିପାଠୀ ଏବଂ କବି ରକ୍ଷକ ନାୟକଙ୍କୁ ସମ୍ମାନିତ କରାଯାଇଛି ଓଡ଼ିଆ ଚଳଚ୍ଚିତ୍ର ସାମ୍ବାଦିକ ସଂଘ ପକ୍ଷରୁ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକର ପୁନରୁଦ୍ଧାର ଓ ସଂରକ୍ଷଣ କରାଯିବ ବୋଲି ଶ୍ରୀ ଦାସବର୍ମା କହିଛନ୍ତି ଶ୍ରୀକାନ୍ତ ମହାନ୍ତି ଏବଂ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଚିଲିକା ତିରି ଚଳଚ୍ଚିତ୍ର ଆଜିକୁ ସତଚାଳିଶ ବର୍ଷ ତଳେ ମକର ସଂକ୍ରାନ୍ତିରେ ମୁକ୍ତିଲାଭ କରିଥିଲା ଅଭିନେତା ବିଜୟ ମହାନ୍ତି ତନ୍ଦ୍ରା ରାୟ ହେମନ୍ତ ଦାସ ନିତ୍ୟାନନ୍ଦ ମିଶ୍ର ସୁଜାତା ଆନନ୍ଦ ରୁନୁ ବୋଷ ଅକ୍ଷୟ ମହାନ୍ତି ରାଧାରାଣୀ ମଞ୍ଜୁ ପ୍ରଧାନ ପ୍ରୀତି ପଟ୍ଟନାୟକ ଏବଂ ଅଶୋକ ସେଥିରେ ଅଭିନୟ କରିଛନ୍ତି ବିପ୍ଳବ ରାୟ ଚୌଧୁରୀଙ୍କ ନିର୍ଦ୍ଦେଶିତ ଏହି ଓଡ଼ିଆ ଚଳଚ୍ଚିତ୍ର ଉଣେଇଶହ ସତସ୍ତରୀ ମସିହା ଡିସେମ୍ବର ଏକତିରିଶରେ ମୁକ୍ତିଲାଭ କରିଥିଲା କଣ୍ଠଶିଳ୍ପୀ ନିର୍ମଳା ମିଶ୍ର ପ୍ରଣବ ପଟ୍ଟନାୟକ ଚିତ୍ତ ଚେନା ବସନ୍ତ ଦାସ ଏବଂ ଇନ୍ଦ୍ରାଣୀ ମିଶ୍ର ସେଥିରେ କଣ୍ଠଦାନ କରିଥିଲେ ପାରମ୍ପରିକ ମଛୁଆରା ଗାଁର ଏକ କାହାଣୀକୁ ନେଇ ସେତେବେଳେ ଏହା ନିର୍ମାଣ କରାଯାଇଥିଲା ଏହାକୁ ଦେଖିବା ପାଇଁ ପୌର ସଦନରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା